ଭଦ୍ରକ ରେ ବିପୁଳ ପରିମାଣର ନକଲି ମଦ ଜବତ। ଅନ୍ୟ ଅଞ୍ଚଳରୁ ପ୍ଲାଷ୍ଟିକ ବୋତଲ ରେ ଆଣି କାଚ ବୋତଲ ରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା ଏହି ନକଲି ମଦ। ଏମିତି କି ନକଲି ମଦ ଚୋରାଚାଲାଣ ବେଳେ ଚଢ଼ାଉ କରିଛି ଭଦ୍ରକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ଠାରେ ଏହି ନକଲି ମଦ ବିକ୍ରି କରାଯାଉଥିଲା। ଡୁପ୍ଲିକେଟ୍ ମଦ ଆଜି ଆମେ ଅର୍ଣ୍ଣପାଳ ଛକ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ଉ କରିଥିଲୁ ଏବଂ ଆସାମୀ ଆମକୁ କିଛି ଦୂରରୁ ଦେଖିପାରି ଡୁପ୍ଲିକେଟ୍ ମଦକୁ ସେ ଜରିବସ୍ତାଟିକୁ ସେଠି ଛାଡ଼ି ଦୌଡ଼ି ପଳାଇଗଲା। ସେ ଜଣେ ଥିଲା, ପବ୍ଲିକ ମଧ୍ୟ ଥିଲେ, ସେ ଦୌଡ଼ିକି ଛାଡ଼ିକି ପଳାଇଗଲା। ପାଖାପାଖି 50-57 ଲିଟର 57 ଲିଟର 500 ଡୁପ୍ଲିକେଟ୍ ମଦ ଏବଂ ଆହୁରି ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ମହୁଲି ମଦ ଚୋରା ଆଇଡ଼ି ଲିକର ବି ଧରାହୋଇଛି 150 ଲିଟର। 3-4 ଜଣଙ୍କୁ ଗିରଫ କରାହୋଇଛି ଏବଂ ଏସ୍କଣ ଆସାମୀକି ଖୁବ୍ ଶୀଘ୍ର ଧରା ହେବ ବୋଲି, ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାହେଉଛି। ମହୁଲି ମଦ ଏବଂ ଏହା ସଙ୍ଗେ ସଙ୍ଗେ ମହୁଲି ମଦ ବି ଧରାହୋଇଛି, ତା ସଙ୍ଗେ 4 ଜଣଙ୍କୁ ଆରେଷ୍ଟ କରାହୋଇଛି, ଜଣେ ଏସ୍କଣ୍ଡେଡ଼ ଅଛି। ତାଙ୍କ ନାଁ ହେଉଛି ସହଦେବ ପୃଷ୍ଟି ଆଉ ତାଙ୍କ ଘର ହେଉଛି ମଧୁସୂଦନପୁର ଅର୍ଣ୍ଣପାଳ। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ଼ ପେଟ୍ରୋଲିଂ ସମୟରେ ନକଲି ମଦ ଚାଲାଣ ନେଇ ସୂଚନା ପାଇଥିଲା। ଏହି ସମୟରେ ସହଦେବ ପୃଷ୍ଟି ନାମକ ବ୍ୟକ୍ତି ପ୍ଲାଷ୍ଟିକ ବୋତଲରେ ନକଲି ମଦ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ପୋଲିସକୁ ଦେଖି ଖସି ପଳାଇଥିଲା। ଶେଷରେ ଅବକାରୀ ହାତରେ ଖସି ପଳାଯାଉଥିବା ଚୋରା ମଦ ବ୍ୟବସାୟୀ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ପୋଲିସ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠିକଣାରୁ ନକଲି ମଦ ସହ ମଦ ବୋତଲ ଓ ଅନ୍ୟ କେତେକ ସାମଗ୍ରୀ ଜବତ ହୋଇଛି। ଏହି ମଦ ସେ ଜଣେ ମଦ ବ୍ୟବସାୟୀଙ୍କ ପାଖରୁ ସରକାରୀ ମୂଲ୍ୟ ଦେଇ କିଣି ବିକ୍ରୟ କରୁଛି ବୋଲି କହିବା ସହ ଏହି ମଦଗୁଡ଼ିକ ନକଲି ବୋଲି ଆଜି ଚଢ଼ାଉ ସମୟରେ ଜାଣିବାକୁ ପାଇଥିଲା। ସେ ଅନୁତାପ କରୁଛି, ମୁଁ ଏହି ନକଲି ମଦ କାରବାର କରି ଭୁଲ କରିଛି ବୋଲି। ମୁଁ ଏହି ମଦଟା ଆଣିଛି ଶ୍ୟାମଳ ଗୁପ୍ତା, ଯିଏକି ମୁଁ ଅର୍ଡ଼ିନାରି ମାଲ ରେଟ୍ ଅନୁସାରେ ଆଣିଛି। ସେ ବର୍ତ୍ତମାନ ସାର୍ ଧରିଲେ ବର୍ତ୍ତମାନ ରେଟ୍ ଆଜି ହେଲା ହିସାବ ଦେଖିଲା ବେଳକୁ 2 ଟଙ୍କା ବାହାରିଲା। ମୁଁ ଜାଣି 200 ରୁପିଡ଼ ବୋଲି ଆଜି ମୁଁ ମତ ଅନୁତାପ କରୁଛି ଯେ ମୁଁ ଏଇ ବିଷୟ ଗୁଡ଼ା ବିକୁଛି। ଆଜି ମୋ ପୁଅ ମୋ ବାପା କି ମା ମରିଥିଲେ ମୋ ହରଣା ପଡ଼ିଥାନ୍ତି। ମୋର ବହୁତ ବଡ଼ ଭୁଲ ହେଇଛି ଏଇ ମାଲ ବିକିକି। ଶ୍ୟାମଳ ଗୁପ୍ତା, ସେ ହେଲେ ହୋଟେଲ ଆନନ୍ଦ ଓନର। ପ୍ରତିଦିନ ମୋର 5-6 ହଜାର ବିକ୍ରି ହେଉଛି ଆଉ ସେ ଗଭର୍ଣ୍ଣମେଣ୍ଟ ସିଲୋନ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ନେଉଛି। ଏଇଟା କ'ଣ ହେଲା, ମୁଁ ତ ମାନେ ବିଷ ବିକୁଛି ମୁଁ ଜାଣି ଆଉ କ'ଣ କରିବି। ଆଉ ମୁଁ ତ ଅନୁତାପ କରୁଛି ମୁଁ ଏଇ ମାଲ ବିକୁଛି ବୋଲି। ମୁଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବିକିବା ଲୋକ ଦେଖିଲା ବେଳେ ସେଇଟା ଅଛି, ମୋତେ ଭଲ ଖରାପ ଲାଗୁଛି। ଦେଖନ୍ତୁ ମୁଁ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖିଲା ମାନେ ପଇସା ଦେଇଛି ଠିକ, ଦେଖିଲୁ ମାଲ ପାଇଛି ନକଲି ମାଲ। ସେହିପରି ଅବକାରୀ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଚୋରା ମଦ ଜବତ କରିଛି। ଏହି ଚୋରା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି କହିଛି ଅବକାରୀ ପୋଲିସ। ଏହି ଚୋରା ମଦ ବିକ୍ରି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଶେଷରେ ଏହି ଚୋରା ମଦ କାରବାର କରି ଖସି ପଳାଯାଉଥିବା ସହଦେବ ପୃଷ୍ଟିକୁ ଗିରଫ କରିଛି ଅବକାରୀ ପୋଲିସ। ମୋଟ 5 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।